ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ମହମ୍ମଦ ସ୍ୱାମୀ ଯିଏ ରାଷ୍ଟ୍ରପତିଙ୍କଠାରୁ ଅର୍ଜୁନ ପୁରସ୍କାର ଗ୍ରହଣ କରିଛନ୍ତି। ତେବେ ମହମ୍ମଦ ସ୍ୱାମୀ ଚଳିତ ବର୍ଷ ଏକମାତ୍ର କ୍ରିକେଟର ଯିଏ ଏହି ପୁରସ୍କାର ପାଇଛନ୍ତି। ତେବେ ଅର୍ଜୁନ ପୁରସ୍କାର ପାଇବା ପୂର୍ବରୁ ମହମ୍ମଦ ସ୍ୱାମୀ ଏକ ଏନ୍ଡିଟିଭି ସହିତ ସ୍ୱତନ୍ତ୍ର ଭାବେ କଥା ହୋଇଥିଲେ। ତେବେ ମହମ୍ମଦ ସ୍ୱାମୀ ନିଜର ଖୁସି ବ୍ୟକ୍ତ କରି କହିଛନ୍ତି, ମୁଁ ମୋର କାମ, ମୋର ଆଗ୍ରହ, ମୋ ବୃତ୍ତି ଉପରେ ଧ୍ୟାନ ଦେବାକୁ ଚେଷ୍ଟା କରେ। କିନ୍ତୁ ପ୍ରେମ, ସମ୍ମାନ ଏହି ପୁରସ୍କାର ପାଇଁ ସମସ୍ତଙ୍କୁ ଧନ୍ୟବାଦ। ତେବେ ମୁଁ ଏହି ପୁରସ୍କାର ପାଇଛି। ତେବେ ଦଳ ପାଇଁ ଭଲ କାମ ଜାରି ରଖିବି। ତେବେ ଦେଶ ପାଇଁ ଭଲ କରିବାର ପ୍ରୟାସ ବି ଜାରି ରଖିବି। ତେବେ ନ୍ୟୁଜ୍ ଏଜେନ୍ସି ସହିତ କଥାବାର୍ତ୍ତା ବେଳେ ମହମ୍ମଦ ସ୍ୱାମୀ କହିଛନ୍ତି, ସର୍ବପ୍ରଥମେ ଧନ୍ୟବାଦ। ଏହି ପୁରସ୍କାର ଏକ ସ୍ୱପ୍ନ। ତେବେ ଏହି ପୁରସ୍କାର ପାଇବା ଏକ ଖୁସିର ବିଷୟ। ତେବେ ଏହା ଏକ ଅନୁଭବ, ଗର୍ବର ବିଷୟ। ତେବେ ଦିନିକିଆ ଅନ୍ତର୍ଜାତୀୟ ବିଶ୍ୱକପ୍ 2023ରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ଭାରତୀୟ କ୍ରିକେଟ ବୋର୍ଡ ତଥା BCCI ସ୍ୱାମୀଙ୍କ ନାମ ସୁପାରିଶ କରିଥିଲା। ତେବେ ସ୍ୱାମୀ ବିଶ୍ୱକପ୍ 2023ର ଶ୍ରେଷ୍ଠ ବୋଲର ପାଲଟିଥିଲେ। ତେବେ ସେ 7ଟି ମ୍ୟାଚରେ 24ଟି ୱିକେଟ୍ ନେଇଥିଲେ। ରିପୋର୍ଟ OD କ୍ରିକେଟ ନ୍ୟୁଜ୍।